ଜିଓ କମ୍ପାନୀର ଏଇ ଯେଉଁ ଏତେ ଅନାବିଳ ଭଲ ପାଇବା ପାଇଁ ମୁଁ ବିରକ୍ତ ହେବି ନା ଖୁସି ହେବି, ମୁଁ ଜାଣିପାରୁନି। ଏଇ ଯେଉଁ ଦେଖ, ପ୍ରତ୍ୟେକ ଦିନ ଯେଉଁ ମୋମେଣ୍ଟରେ 50% ଡାଟା ସରିଗଲା, ଚାରିଟା ଭାଷାରେ ଚାରିଟା ପ୍ରକାରର ମେସେଜ୍ ଆସିବ, ଆପଣଙ୍କର 50% ସରିଗଲା, 50% ଡାଟା ସରିଗଲା ସରିଗଲା। ମାନେ ଏମିତି ମେସେଜ୍ ଆସିବ, ମୋତେ ଲାଗେ ଯେମିତି ମୋର 50% ଡାଟା ସରିଗଲେ ମାନେ ଯେମିତି ପୃଥିବୀରେ କେଉଁଠି ଗୋଟେ ଭୂମିକମ୍ପ ଆସିଯିବ। ଆଉ ତାପରେ ପୁଣି 90% ସରିବ, ସେତେବେଳେ ବି ଚାରିଟା ମେସେଜ୍ ଆସିବ। ପୁଣି 100% ସରିବ, ସେତେବେଳେ ବି ପୁଣି ଚାରିଟା ମେସେଜ୍ ଆସିବ। ଏତେ ମେସେଜ୍! ମୁଁ ତ କହୁଛି, ଯଦି ତମର କାହାରି ବୟଫ୍ରେଣ୍ଡ ଅଛି ଝିଅମାନେ, ଆଉ ତମମାନେ ତାଙ୍କ ନାଁ ସେଭ୍ କରିପାରୁନ, ତମେ ତାଙ୍କ ନାଁ ଜିଓ କମ୍ପାନୀ ଲେଖିକି ସେଭ୍ କରିଦିଅ। ଦିନକୁ ହଜାରଟା ମେସେଜ୍ ଆସିଲେ ବି ଘର ଲୋକ କେହି ଡାଉଟ୍ କରିବେନି। ମୋତେ ତ ବେଳେବେଳେ ଲାଗେ ଯେ ଯଦି ଆମ ଭାରତର ଜନସଂଖ୍ୟା କମ୍ ହୁଅନ୍ତା, ତାହେଲେ ଆମ ଆମ୍ବାନୀ ବାବୁ ନିଜେ ଡେଲି ଡେଲି ଫୋନ୍ କରିକି ସମସ୍ତଙ୍କୁ କୁହନ୍ତେ ଯେ ପୁଅ, ତୋର 50% ସରିଗଲା, ଏବେ ଯଦି ଜଗି ରଖିକି ତୁ ନେଟ୍ ନ ୟୁଜ୍ କରୁ, ତାପରେ ତୋତେ କାଙ୍ଗାଳ ଭଳିଆ ୟାଠୁ ତାଠୁ ହଟସ୍ପଟ୍ ମାଗିବାକୁ ପଡ଼ିବ। ସେଥିପାଇଁ ଜଗି ରଖିକି ନେଟ୍ ଚଲା। ଆଉ ଗୋଟେ କଥା, ଏଇ ଯେଉଁ ଜିଓ ପ୍ରତି 2 ଦିନରେ ଥରେ thank you, ଆପଣ ଆମର ଜଣେ ଆକ୍ଟିଭ୍ ମେମ୍ବର ହେଇଥିବାରୁ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆହୁରି ଭଲ ଭଲ ସର୍ଭିସେସ୍ ଦେବା ପାଇଁ, ଏଇ ଯେଉଁ thank you message ପ୍ରତି 2 ଦିନରେ ଥରେ ପଠାନ୍ତି, ଏତିକି thank you ତ କେଉଁ ସ୍ୱାମୀ ତା ସ୍ତ୍ରୀକୁ ବି କହୁନଥିବ ଯେ thank you, ତମେ ମୋ ଜୀବନରେ ଆସିବାରୁ, ତମେ ଏତେ ଆକ୍ଟିଭ୍ ହେଇକି ମୋର ଘରର ସବୁ କାମ କରିବାରୁ, ମୋର ଘର ସମ୍ଭାଳିବାରୁ। କେହି କେବେ କହୁନଥିବେ। କ'ଣ ଆଉ କହିବି?